ଏଠି କଣ ସଜେଇଛ ତମେ ସବୁ ଅରୁଣିମା କଣ ମାସର ନା କଣ କିଛି କାର୍ଯ୍ୟକ୍ରମ ତମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମର କଣ କର୍ମୀ ମାନେ କରିକି ଯାଇଥିଲେ ଆଉ ବାକି ତମେ ସହାୟିକା ମାନେ କମ୍ପ୍ଲିଟ୍ କଲ ତ ପୁରା ଅରୁଣିମା କୋଣର ମାସ ଏକ କୋଣଟା ପୁରା କମ୍ପ୍ଲିଟ୍ ହେଇଗଲା ସମସ୍ତେ ଏକଲା କରିଛ ନା ମିଶିକି କରିଛ ମିଶିକି କରିଛ ତ ତାଙ୍କର ଯୋଉ ତିନି ଦିନିଆ ଟ୍ରେନିଂ ଥିଲା ସେମାନେ ଆଉ ତମର ଯୋଉ ଆଠ ଦିନିଆ ଟ୍ରେନିଂ ଥିଲା ତମେ ମାନେ ସମସ୍ତେ ମିଶିକି ଏଇ କାର୍ଯ୍ୟକ୍ରମ ଗୁଡା କରିଛ ହେଲା ସବୁ ଜାଣିଲୁ ମ୍ୟାଡ଼ାମ୍ ତ ସବୁ କହିଲେ ଏ ମାସ ବିଷୟରେ ଯେ ମୁଁ ମୋ ପରିବାର ସେ ବିଷୟରେ ଯେଉଁ ଯେଉଁ ବିଷୟରେ କହିଲେ ମନେ ରହିଲା ସବୁ ସେଗୁଡ଼ାକ ଯାଇକି ସେଣ୍ଟର୍ରେ କରିବ ଅଙ୍ଗନବାଡ଼ି ସେଣ୍ଟର୍ରେ କରିବ ପିଲାଙ୍କୁ ଦେଖିବ ବୁଝେଇବ ଯେମିତିକା ସେମାନେ ଇଣ୍ଟରେଷ୍ଟ ହେବେ ସେମିତିକା ଭାବରେ କହିବ ହେଲା ଯେମିତିକା ମ୍ୟାଡ଼ାମ୍ କହିଲେ ତୁମେ ବୁଝିପାରିଲ ସବୁ ସେଇ ହିସାବରେ ତୁମେ ଯାଇକି ସେଣ୍ଟର୍ରେ କହିବ ଯେମିତିକା ପିଲା ତୁମ ପ୍ରତି ଆକର୍ଷିତ ହୋଇକି ସବୁ ଶିକ୍ଷା ପାଇଁ ବି ଚେଷ୍ଟା କରିବ କ'ଣ କରୁଛ ତୁମେ ଫିଙ୍ଗର ପପେଟ୍ କରିଛ କିଏ କିଏ ସବୁ ଅଛନ୍ତି ଏଥିରେ ବାପା ବାପା କିଏ ବାପା ହଁ ଇଏ ମା ଇଏ ଭଉଣୀ ଇଏ ଦୁଇ ଭାଇ ଏଇଟା ଫିଙ୍ଗର ପପେଟ୍ କରିଛ ବାପା ମା ଭଉଣୀ ଆଉ ଦୁଇ ଭାଇ ହଉ ଏ ମାସର ବିଷୟକୁ ନେଇକି ଆଜ୍ଞା ହଉ ଭଲ ହେଇଛି କ'ଣ କରୁଛ ନମସ୍କାର ଏ ମାସ ଜୁଲାଇ ମାସର ପରିବାର ମୋ ପରିବାର ଅଛି ଟିମ୍ ସେ ସୁଖ ପରିବାର ବି କରିଛି ଦେଖାଅ କ'ଣ ଷ୍ଟାର୍ଟିଂ ଦେଖାଅ ଟିକେ ଗୋଟେ ଘର ତିଆରି କରିଛି ଘର ମାନେ ପରିବାର ଯେଉଁ ଘରେ ଆମେ ରୁହେ ତାଙ୍କ ପରିବାର କୁହନ୍ତି ସେଇ ପରିବାର କରିଛି ସେ ପରିବାର ଭିତରେ ଅଛନ୍ତି ସୂକ୍ଷ୍ମ ପରିବାର ଉପରେ କରିଛି ବାପା ମା ଭାଇ ଭଉଣୀ କିଏ କିଏ ଅଛନ୍ତି ଦେଖା ବାପା ମା ଭାଇ ଭଉଣୀ ସୁନ୍ଦର ହେଇଛି ଆଉ ପିଲାମାନଙ୍କୁ ଆମେ ଧାରଣା ଦେଇପାରିବା ଏ ମାସର ବିଷୟ ଅନୁସାରେ ବାପା ମା ଭାଇ ଭଉଣୀ ଯେମିତି ଆମର ସିଙ୍ଗିଲ ଫ୍ୟାମିଲିରେ ରୁହନ୍ତି ତୁମ ସିଙ୍ଗିଲ ଫ୍ୟାମିଲି ବିଷୟରେ ଗୋଟେ କରିଛ ନମସ୍କାର ମୁଁ ଧରିତ୍ରୀ ପ୍ରଧାନ ଭୋଗରା ଏୟାର ପ୍ରୋଜେକ୍ଟରୁ ଆସିଛି ମୁଁ ଏ ମାସର ଜୁଲାଇ ମାସର ଥିମ୍ ଅନୁସାରେ ମୁଁ ମୋ ପରିବାର ରଙ୍ଗ ଧାରଣା ସୂଚନା ଥିବାରୁ ମୋ ପିଲାମାନଙ୍କୁ ରଙ୍ଗ ଧାରଣା ବିଷୟରେ ଶିକ୍ଷା ଦେବା ପାଇଁ ଏହି ପ୍ରୋଜେକ୍ଟଟି କରିଛି କେମିତି ଦେବ ରଙ୍ଗ ଧାରଣା ମାନେ ଏଇ ଚାମଚ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ରଖିବା ଏବଂ ପିଲାମାନଙ୍କୁ ଯେଉଁ ରଙ୍ଗ ଆଣିକି କାର୍ଡ଼ ଭିତରେ ପୁରେଇବା ପାଇଁ କହିଲେ ସେମାନେ ଆଣି ଏଇଟା କପ୍ କରୁଛୁ କପ୍ ଅନୁସାରେ ଚାମଚ କରିଛୁ ରଙ୍ଗ ଅନୁସାରେ କରୁଛୁ ଯେଉଁ ରଙ୍ଗର ଚାମଚକୁ ସେଇ ରଙ୍ଗ କପ୍ରେ ପୁରେଇବେ ଆଚ୍ଛା ଏବଂ ଏ ମାସରେ ଥିମ୍ ଅଛି ଏଇଟା ସିଗ୍ନାଲ ଖେଳ ଅଛି ଚୁକ୍ଚୁକ୍ ରେଳଗାଡ଼ି ସେ ବିଷୟରେ ଖେଳିବା ପାଇଁ ଆମେ ଲାଲି କାର୍ଡ଼ ଏବଂ ଗ୍ରୀନ୍ କାର୍ଡ଼ କରୁଛୁ ରେଳଗାଡ଼ି ଚାଲିବ କହିଲେ ଆମେ ଗ୍ରୀନ୍ କାର୍ଡ଼ ଦେଖାଇବୁ ଏବଂ ବନ୍ଦ କହିଲେ ଆମେ ରେଡ୍ କାର୍ଡ଼ ଦେଖିବୁ ଆଚ୍ଛା ଠିକ୍ ଅଛି କୁହ ଏଇଟା କ'ଣ କରୁଛ ଏଇଟା ଜୁଲାଇ ମାସର ଥିମ୍ ଅନୁସାରେ ଅଛି ମୁଁ ମୋ ପରିବାର ତେଣୁ ପରିବାରରେ କିଏ କିଏ ରୁହନ୍ତି ତା ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ଏହି କାର୍ଡ଼ଟି ପ୍ରସ୍ତୁତ କରାଯାଇଛି ପରିବାରରେ ଜେଜେବାପା ଜେଜେମା ବାପା ମା ଭଉଣୀ ଭାଇ ଏମାନେ ରୁହନ୍ତି ତେଣୁ ଘର କରିକି ଝରକା କରିକି କରିଛ ଭଲ ହେଇଛି ନମସ୍କାର ଆମେ ବାଲେଶ୍ୱର ଜିଲ୍ଲାରୁ ଆସିଅଛୁ 50 ଜଣ ସହାୟିକା କର୍ମୀ ମାସ ଏକଟା କ'ଣ ଦେଖ ମାସ ଏକ ମୁଁ ଓ ମୋ ପରିବାର ଆମେ ଏଇଠି ଗୋଟିଏ ଅରୁଣିମା କ'ଣ ସଜେଇଛେ କ'ଣ କରୁଛ ତାହେଲେ ଏ ମାସ ପାଇଁ ଆମେ ଏଇ ମାସରେ ମୁଁ ଓ ମୋ ପରିବାର ପିଲାମାନଙ୍କ ସହିତ ଖୋଲା ବାର୍ତ୍ତାଳାପ କରିବା ମୁକ୍ତ ବାର୍ତ୍ତାଳାପ କରିବ ବାର୍ତ୍ତାଳାପ କରିବ ଦେଖାଅ କେମିତି ମନ ଖୋଲା ବାର୍ତ୍ତାଳାପ କରିବ ଜେଜେବାପା ତାଙ୍କୁ ଏଇ କାର୍ଡ ସାହାଯ୍ୟରେ ତାଙ୍କୁ ଚିହ୍ନେଇବା ଜେଜେବାପା ଜେଜେମା ବାପା ମା ଭାଇ ଭଉଣୀ ଏମିତି ସବୁ ପୁରା ପରିବାରର ଚିତ୍ର ରଖିଛ ବାପା ମା ଭାଇ ଭଉଣୀ ଜେଜେବାପା ଜେଜେମା ଆଉ ଭାଇ ଭଉଣୀ ଏଥିରେ ଜଏଣ୍ଟ ଫ୍ୟାମିଲି ଅଛି ଆଉ ଆମର ସିଙ୍ଗିଲ ଫ୍ୟାମିଲି ମଧ୍ୟ ଅଛନ୍ତି ହେଲା ତ ଏଇଟା ନେଇକି ତୁମେ ମନ ଖୋଲା କଥାବାର୍ତ୍ତା କରିପାରିବ ହଉ ଠିକ୍ ଅଛି ଭଲ ଅଛି ଆଉ କ'ଣ ଅନ୍ୟ କାର୍ଯ୍ୟକ୍ରମ ଅଛି ବଲ୍ ଖେଳ କାର୍ଯ୍ୟକ୍ରମ ଅଛି କେମିତି କରିବ ବଲ୍ ଖେଳ କାର୍ଯ୍ୟକ୍ରମ ବଲ୍ ଖେଳ ଫିପାଡ଼ିକି ଗୋଡ଼େଇକି ଫୋପାଡ଼ି କେମିତି ପିଲାମାନେ କ୍ୟାଚ୍ ଧରିବେ ଏମିତି କ୍ୟାଚ୍ କରେଇକି ତୁମେ କରିପାରିବ ଆଉ ତଳେ ବସେଇକି ଗୋଲ୍ କରିକି ବସେଇକି ଗଡ଼େଇକି ମଧ୍ୟ ଖେଳେଇ ପାରିବ ଖାଲି ଫୁଟବଲ୍ ବଡ଼ ଛୋଟ କାହିଁ ଦେଖ ଛୋଟ ବଲ୍ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟକ୍ରମ କରିପାରିବ ବଲ୍ ଖେଳ ହଉ ରଖ କ'ଣ ଅଛି ଏ ମାସରେ ଗପ ଏ ମାସରେ ମିନାର ମିଠେଇ ଖିଆ ଗପ ଅଛି ମିନାର ମିଠେଇ ଖିଆ ଗପ ଅଛି ଆଉ ଗୋଟେ ଗପ ହିଁ ଅଛି ନା ଲକ୍ଷ୍ମୀର ଜନ୍ମଦିନ କ'ଣ ଲକ୍ଷ୍ମୀର ଜନ୍ମଦିନ କେମିତି କରିବ ଏଇଟା କ'ଣ ଏମିତି କରିବ ଫ୍ଲାସ୍କାର୍ଡ଼ ସାହାଯ୍ୟରେ କରିପାରିବ ଏଠି ଖାଲି ଚିତ୍ର କରିଛ ଚିତ୍ର ଦେଖେଇ ପିଲାମାନଙ୍କୁ କପଡ଼ା ବୁଝେଇବ ହଉ
एटा नुआ अरुणिमा बहिरो सेकंड पार्टा जो अच्छे गपटा चेंज है छि हला लोभी कुकुर थिला एटा लक्ष्मीर जन्मदिन हो जाय छि चेंज है कि जानि छ न नै हौ रखो आउ कोन कार्यक्रम अछि रेलगाड़ी छुक छुक अछि कौन सेटा कोन दी रेलगाड़ी छुक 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 चाको ट्रैफिक सिग्नल सिग्नल खेलो कौन एटा सिग्नल ग्रीन थिले कोन हबो ग्रीन थिले गाड़ी जीवो ना रहिबो ना अटकीबो ना गाड़ी जीवो जीवो रेड थिमे गाड़ी बंद हबो अटकी जीवो अच्छा ट्रैफिक सिग्नल बिसेर कहिबो रेलवे सिग्नल आउ आउ कोन करछो एटा ओटा ट्रैफिक सिग्नल हां हाथ रे करछो सब हां हो रख आउ कोन कार्यक्रम अछि दर्पण देखा दर्पण दर्पण खेल केमती करबो पिला मानकु मुह सामने आईना रखबा तांको पिला को मुह सामने रे आईना रखिबो आईना रखले तांको कहबो रागी के देखाओ ना बाघ केमती गर्जन करे हां आउ माने ये रागीला मुह देखेबा रागीला मुह देखेबो आउ राजा भलिया हसे तमे टिके मिरर रे राजा भले देखि हस ना हस सेटा देखाओ छी मिरर रे तो पिला माने जानी पर भी राजा केमती हसु जंती आ हसले कि भले देखा जाय जेजेमा केमती पान खांती देखो सेठी चोबाओ पान चोबाओ पाखुली करंती ने दांत न था जेजे बाबा जेजे मान करो अजाई मान करो तो पान खाइला सन खुशी रे देखाई देबे बुझी पाछ ना नहीं तो निजरो प्रतिफल का समय देखिबे जे केमती कार्यक्रमटा करले हम केमती देखा जाउ जे हला सेटा को दर्पण खळ कहिबा रख आउ कोन कार्यक्रम अछि एमा सर विषय वस्तु रे आके रंग खेल रंग खेल कार्यक्रम केमती पिला मन को रंग विषय धारणा दबा कलर टाइप पर देखा पिला मन को कागज रे रंग विभिन्न प्रकार रंग एडा को रंग नील रंग नील रंग तापरे धळा रंग धळा रंग ए सबुज रंग सबुज तापरे हळदिया रंग हळदिया तापरे नाली रंग नाली रंग तापरे कोला रंग रंग विषय धारणा देबो खाली एमती चित्र देखै रंग विषय करबो आउ केमती रंग धारणा देबो विभिन्न प्रकार में सिखा दे परबा जे जपरी विभिन्न प्रकार फूल फूल माध्यम रे विभिन्न प्रकार रंगर आमे तांको बुझाई परबा पत्र माध्यम रे एटा सबुज पनी परबा फूल फल नेकी भी तुमे रंग धारणा देई परबो हौ भलो होई छी रख आउ कोन कार्यक्रम अछि आउ पानी खेल गोटे रही छी पानी खेल केमती करैबो एठी आमे ठिप्पी सढ़ई विभिन्न प्रकार जिनस पके कि पिला मानको कि परि डब्बा ओके कि पिला मानको कि परि पानी खेल विषय रे सिखै परबा पानी खेल विषय रे पिला मान खेले खुशी होन्थि पानी रे हां एई खेलटा केन्द्र भीतर करबो ना केन्द्र बाहर करबो केन्द्र बाहर करबो हला एटा केन्द्र बाहर रे खेल आउ कोन अछि रंग धारणा आ रंग धारणा रही छी आमे डब्बा रे विभिन्न प्रकार रंग को पानी करी रखी छु पिला मानको जानिबा पई जपरी नाली कोला सबुज हळदिया धळा कमळा पिला माने एपरी मध्ये रंग धारणा एमिति बोधे रंग धारणा करि परिए पिला माने हो जुलाई मास थीम रे रंग आकार रो धारणा बे आमे देइ परिबा से विषय में छोट पिला रंग एवं आकार देवाई चार्ट तैयारी कर पिला मान को चिन्हवाई सुविधा हे समान आकार समान रंग थिबा जिनस समान रंग रे समान आकार जिनस को से चिन्हे प्रति धाड़ी से समान रंग एवं आकार आकार को चिन्हे आकार और रंग को चिन्ह पारे एटा भी रंग धारणा जेहेतु अच्छी निज पर प्राइमरी कलर जो चार्टा चिन्हे से विषय कर हाँ कौन कर सप्ताह सात दिन से धारणा देवाई टीएलएम बन सप्ताह सात दिन इंग्लीश ओडिया रो लेखा अच्छे हाँ देखा कर प्रथम बार हूँ रविवार हाँ द्वितीय बार सोमवार तृतीय बार मंगलवार चतुर्थ बार बुधवार पंचम बार गुरुवार षष्ठ बार शुक्रवार सप्तम बार शनिवार यहपरी प्रकार आम सप्ताह को सात दिन बोली पे धारणा दे डे धारणा दे पार पा मान को नहीं कि भल परिवार चित्र अच्छी देख बापा माँ भाई भौणी समस्त अच्छा फुल फैमिली अच्छा बापा माँ भाई भौणी एटा गोटे कार्ड रे करके लगे सब जगह चित्र को हाथ रे करा हाई हाउ पूरा खबर भल कौन सजेज तम सब अरुणिमा कौन मैसर ना कौन ओ माँ
ପରିବାର ଜାଣିପାରିଲ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ରଙ୍ଗ ସହିତ ପରିଚିତ ହେବେ ପାଣି ଖେଳ ସହିତ ପରିଚିତ ହେବେ ଟ୍ରାଫିକ୍ ସିଗ୍ନାଲ ରୋଡ୍ ସିଗ୍ନାଲ ଗପ ସହିତ ଯୋଉ ଦୁଇଟା ଅଛି ସେଗୁଡ଼ା ସବୁ କ'ଣ ହେବେ ନା ତାଙ୍କର ଅଭ୍ୟାସ ମାସ ଯାକ ସେଇ କାର୍ଯ୍ୟକ୍ରମ କରିବେ ବୟସ ଅନୁସାରେ ଭାଗ କରିକି ବସେଇ କରିବ ହେଲା କିଛି କାର୍ଯ୍ୟକ୍ରମ ଏକଦମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମର କ'ଣ କର୍ମୀମାନେ କରିକି ଯାଇଥିଲେ ଆଉ ବାକି ତମେ ସହାୟିକା ମାନେ କମ୍ପ୍ଲିଟ୍ କଲ ତ ପୁରା ଅରୁଣିମା କୋଣର ମାସ ଏ କୋଣଟା ପୁରା କମ୍ପ୍ଲିଟ୍ ହେଇଗଲା ହେଲା ସମସ୍ତେ ଏକଲା କରିଛ ନା ମିଶିକି କରିଛ ମିଶିକି କରିଛ ତ ତାଙ୍କର ଯୋଉ ତିନି ଦିନିଆ ଟ୍ରେନିଂ ଥିଲା ସେମାନେ ଆଉ ତମର ଯୋଉ ଆଠ ଦିନିଆ ଟ୍ରେନିଂ ଥିଲା ତମେ ମାନେ ସମସ୍ତେ ମିଶିକି ଏଇ କାର୍ଯ୍ୟକ୍ରମ ଗୁଡା କରିଛ ହେଲା ତମେମାନେ ସବୁ ଜାଣିଲ ମ୍ୟାଡ଼ାମ୍ ତ ସବୁ କହିଲେ ଏ ମାସ ବିଷୟରେ ଯେ ମୁଁ ମୋ ପରିବାର ସେ ବିଷୟରେ ଯେଉଁ ଯେଉଁ ବିଷୟରେ କହିଲେ ମନେ ରହିଲା ସବୁ ସେଗୁଡ଼ାକୁ ଯାଇକି ସେଣ୍ଟର୍ରେ କରିବ ଅଙ୍ଗନବାଡ଼ି ସେଣ୍ଟର୍ରେ କରିବ ପିଲାଙ୍କୁ ଦେଖିବ ବୁଝେଇବ ଯେମିତିକା ସେମାନେ ଇଣ୍ଟରେଷ୍ଟ ହେବେ ସେମିତିକା ଭାବରେ କହିବ ହେଲା ଯେମିତିକା ମ୍ୟାଡ଼ାମ୍ କହିଲେ ତୁମେ ବୁଝିପାରିଲ ସବୁ ସେଇ ହିସାବରେ ତୁମେ ଯାଇକି ସେଣ୍ଟର୍ରେ କହିବ ଯେମିତିକା ପିଲା ତୁମ ପ୍ରତି ଆକର୍ଷିତ ହେଇକି ସବୁ ଶିକ୍ଷା ପାଇଁ ବି ଚେଷ୍ଟା କରିବେ ହେଲା ଏମିତି କେବେ ଅରୁଣିମା କ'ଣ କନ୍ଦ୍ରଟା ସଜେଇଥିଲ ସଜେଇ ନା ହଁ ତାହେଲେ ସଜେଇବ ହେଲା ଅଳ୍ପ କିଛି ଜାଗା ନଥିବା ହାତ ସଜେଇ ପାରୁନ କିନ୍ତୁ ଦେଖିବ ଚେଷ୍ଟା କରିବ ଯେମିତି କ'ଣଟାକୁ ରଖିବ ଅରୁଣିମା କ'ଣ ଖେଳନା କ'ଣଟାକୁ ସବୁବେଳେ କେନ୍ଦ୍ରର ସାମ୍ନାକୁ ରଖିବ ବୁଝିପାରୁଛ ସମସ୍ତେ ଅଳ୍ପ କିଛି ସଜେଇଛି ଅଳ୍ପ କିଛି ସଜେଇଛ ତ ଅରୁଣିମା କ'ଣ ଆଉ ଖେଳନା କ'ଣଟାକୁ ସବୁବେଳେ ସାମ୍ନା ରଖିବ ମାସ ଯାକ ଏଇ ବିଷୟରେ ସେମାନେ ଜାଣିବେ ପୁଣି ନେକ୍ସଟ ଆସିବ ମୋ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ତ ଏ ବିଷୟରେ ଲଗେଇବ ଏଠି ଖେଳନା ବିଷୟରେ ହେଲେ ନୂଆ ଛୁଆ ଯୋଉ ଆସୁଛନ୍ତି କାନ୍ଦୁଛନ୍ତି ତ ଖେଳନା କିଛି ଖେଳିବାକୁ ପାଇଲେ ସେମାନେ ଖୁସି ହେବେ ଯେ ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କର ଗୋଟେ ୱିକନେସ୍ ଆସିବ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ଖେଳନା ଅଛି ସେମାନେ ଆସିବାକୁ ଚାହିଁବେ ହେଲା ବାକି ଦେଖିବ ସମୟ ଧ୍ୟାନ ରଖ ଯେମିତି ଜିନିଷ କଥା ଚିଡ଼ା ଫଟା ନ କରନ୍ତୁ ଫୋପାଡ଼ି ନଦୀ ନଷ୍ଟ ନ କରନ୍ତୁ ସେ ପ୍ରତି ଧ୍ୟାନ ଦେବ କର୍ମୀ ଆଉ ସହାୟିକା ଦୁଇ ଜଣ ଯାକ ଯତ୍ନର ସହାୟକରେ ସବୁ ସଜେଇକି ରଖିବ କହିବାଠାରୁ ଯଦି ଜିନିଷ ଦେଖେଇକି କହିବ ସେମାନେ ବେଶୀ ଆକର୍ଷିତ ହେବେ ହେଲା ତ ମାସକୁ ମାସ ଚେଞ୍ଜ ହେବା ଦ୍ୱାରା ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିବ ହଉ ଏଇ ଯୋଉ ଅରୁଣିମା କ'ଣ ତମେ ଯୋଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର କର୍ମୀ ଆଉ ସହାୟିକା ମିଶି କରିଥିଲ ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଟା କ୍ଲାସରୁମ୍ ଡେକୋରେସନ୍ ପାଇଁ ବନେଇଛ ହଁ ୱାଲ୍ ହ୍ୟାଙ୍ଗିଂ ଗୋଟେ ଫୁଲ ହେଇଛି ଦେଖା ତମେ କ'ଣ ବନେଇଛ ଏଇଟା କ'ଣଟା ବୁକେ ରୋଜ୍ ବୁକେ ହଁ କେନ୍ଦ୍ରର ବି ଏମିତି ଜିନିଷ କରିକି ସଜେଇ ପାରିବ କେନ୍ଦ୍ର ଟିକେ ଆଉ ଗୋଟେ ଡେକୋରେସନ୍ ଦେଖାଯିବ ହେଲା ହଉ ଆଉ ସମସ୍ତଙ୍କର ଜିନିଷ କା ସୋମବାର ଭିତରେ ରେଡ଼ି କରିବ ସବୁ ହଉ